ଜଗନ୍ନାଥ ଠାକୁର କି ସୁନ୍ଦର ଦେଖାଯାଉଛନ୍ତି। ଆଜି କାହିଁ ମୁଁ ସ୍କୁଲ ବନ୍ଦ କରିଦେଇଥିଲି। ହାୟାର ନମସ୍ତେ, ମୋ ନାଁ ରାଜା ଆସି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେତେବେଳେ ଦେବସ୍ନାନ ପୂର୍ଣ୍ଣିମା ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇ ପଡ଼ିଲି, ସ୍କୁଲ ବନ୍ଦ ନାଚି ପକେଇଲି ଟିକେ। ତାପରେ ଟିକେ ହିରୋ ବାଗିଆ ଟିକେ ଷ୍ଟାଇଲ ମାରି ଟିକେ ସାର୍ଟ ପିନ୍ଧିଦେଲି। ତା ନ ପିନ୍ଧିଲେ ହବ, ସେଥିପାଇଁ ମୁଁ ଘଣ୍ଟାଟା ବି ପିନ୍ଧିଦେଲି। ତାପରେ ମୁଁ ପଳେଇଲି ପରଫ୍ୟୁମ୍ ମାରିବା ପାଇଁ। ପରଫ୍ୟୁମ୍ ଟା ଟିକେ ନାଚି ଟିକେ ଷ୍ଟାଇଲ ଟିକେ ନ ମାରିଲେ ହବ, ନାଚି ଟିକେ ଷ୍ଟାଇଲ ମାରିଦେଲି। ପଳେଇଥିଲି ଜଗନ୍ନାଥ ମନ୍ଦିର। ବାଟରେ ଯାଉ ମୋ ଦେଇ ବି ଯାଉଥିଲା ମୋ ସାଙ୍ଗରେ। କିଛି ମୋ ସାଙ୍ଗରେ ଆଉ କେଳା ମୋ ଭାଇ। କିଛି ସମୟ ପରେ ଆମେ ପହଞ୍ଚିଥିଲୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ତ କେତେ ଭିଡ଼ ଥିଲା, ଏବେ ତ ଭିଡ଼ କମ ହେଇଗଲା କାରଣ ଖରାବେଳ ଟା ଠାକୁର ମନ୍ଦିର ନଥିଲେ। ମୁଁ ଯେତେବେଳେ ମୁଣ୍ଡିଆ ମାରି ଗଡି ପଇଲେ ଠାକୁର ମନ୍ଦିରରେ ନାହାନ୍ତି। ଠାକୁରଙ୍କର ବାହାରେ ସ୍ନାନ କାର୍ଯ୍ୟକ୍ରମ ହବ, ସେଥିପାଇଁ ଠାକୁର ସ୍ନାନ କରୁଛନ୍ତି। ନନା ତ ତାଙ୍କୁ ସ୍ନାନ କରିଦଉଛନ୍ତି ଠାକୁରଙ୍କୁ। ସ୍ନାନ କରିବା ସମୟରେ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆମେ କିଛି ନ ଚିନ୍ତା କରି ଯାଇଥିଲୁ ଖାଇବା ପାଇଁ। ଖାଇଥିଲା ଭାତ, ଡାଲି, ଖଟା, କ୍ଷୀରି, ଶାଗ ଥିଲା। ଦେଖିଲା ବେଳକୁ ଠାକୁରଙ୍କୁ ବସ୍ତ୍ର ପିନ୍ଧିଲା। ଠାକୁର ବସ୍ତ୍ର ପିନ୍ଧିକି ସୁନ୍ଦର ଦେଖାଯାଉଥିଲା ଗାଧେଇ ପାଧେଇ। ତାପରେ ଆମେ ଘରକୁ ପଳାଉଛୁ, ରହୁଛୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣମାନେ ଜଗନ୍ନାଥ ମନ୍ଦିର ଯାଇଥିଲେ?